ଏବେ ତ ଖରା ଦିନରେ ଆମ୍ବର ସିଜନ୍ ଚାଲିଛି। ପ୍ରାୟତଃ ସମସ୍ତଙ୍କ ଘରେ ଏଇ କଅଁଳିଆ ଆମ୍ବ ଏବେ ଆଭେଲେବୁଲ୍। ଆଉ ସହଜରେ ଗରମ ଦିନ ଭାତ ତ ପାଟିକୁ ଜମା ବି ରୁଚୁନି। ଆଉ ଏ ଭାତ ସହିତ ଖାଇବା ପାଇଁ ମୁଁ ଆଜି ଗୋଟେ ନୂଆ ରେସିପି ବନେଇ ନେବି। ମୁଁ ଜାଣିନି ଏ ରେସିପି କିଏ ବନେଇଛନ୍ତି କି ନାହିଁ, କିନ୍ତୁ ମୁଁ ମୋ ଷ୍ଟାଇଲ୍‌ରେ ଆଜି ବନେଇ ନେବି କଅଁଳିଆ ଆମ୍ବରେ ଚାରୁ ପାଣି। এই ଚାରୁ ପାଣି ବନେଇବା ପାଇଁ ମୁଁ କିଛି କଅଁଳିଆ ଆମ୍ବକୁ କାଟି ଧୋଇ ରଖି ନେଇଛି। ଗ୍ୟାସ୍ ଅନ୍ କରି ବସେଇ ନେଇଛି କରେଇ। ତ କରେଇ ଗରମ ହେଲା ପରେ ନେଇଯାଇଛି ସୋରିଷ ତେଲ। ତେଲ ଗରମ ହେଇ ଆସିଲା ବେଳକୁ ସେଥିରେ ପକେଇ ନେଇଛି ଜିରା, ପଞ୍ଚ ଫୁଟଣ, ତା ସହିତ ଛେଚି ରଖିଥିବା ଅଦା, ଭୃସଙ୍ଗ ପତ୍ର ସହିତ ଶୁଖିଲା ଲଙ୍କା। ତ ତାକୁ ଦେଇ ସାରିଲା ପରେ ଏଠି ମୁଁ ଦରକାର ଅନୁସାରେ ଗୁଡ଼ ଚିନି ନେଇଯାଇଛି। ତ ତାକୁ ଦେଇ ସାରିଲା ପରେ ଦରକାର ଅନୁସାରେ ଲୁଣ ହଳଦୀ ଦେଇ, ତ ଚିନି ଆମର ଏଠି ପାଗ ହେଇ ଆସିଲା ବେଳକୁ ସେଥିରେ ମୁଁ ପକେଇ ନେଇଛି ଦରକାର ଅନୁସାରେ ଲଙ୍କାଗୁଣ୍ଡ। ତ এই ସବୁକୁ ଦେଇ ସାରିଲା ପରେ ସେଥିରେ ପକେଇ ନେଇଛି ଧୋଇ ରଖିଥିବା ଆମ୍ବ ତକକୁ। ତ ଆମ୍ବକୁ ଦେଇ ଅଳ୍ପ ସମୟ ମିଶାଇ ସାରିଲା ପରେ ତାକୁ ଘୋଡ଼େଇ ମୁଁ ଛାଡ଼ି ନେଇଛି। କିଛି ସମୟ ପରେ ଘୋଡ଼ଣୀ ଖୋଲି ସାରିଲା ବେଳକୁ ଆମ୍ବ ତ ଏଠି ସିଝି ଯାଇଛି। ତ ଆମ୍ବରେ ଏଠି ମୁଁ ପକେଇ ନେଇଛି ଜିରା ଗୁଣ୍ଡ। ତ ଅଳ୍ପ ଜିରା ଗୁଣ୍ଡ ଦେଇ ସାରିଲା ପରେ କିଛି କଟା ଧଣିଆ ପତ୍ର ପକେଇ ଦେଇ ସାରିଲା ପରେ ଆମର ତ ଚାରୁ ପାଣି ପୁରା ରେଡ଼ି ହେଇଯାଇଥିଲା। ତ ଏଠି ଦେଖନ୍ତୁ ଚାରୁ ପାଣି କେତେ ସୁନ୍ଦର ଦେଖାଯାଉଥିଲା, ତା ସହିତ ନା ଟେଷ୍ଟ ମଧ୍ୟ ଜବରଦସ୍ତ ଥିଲା। ଆଉ ମୁଁ ତ କହିବି ଆପଣ ଏଇ ଗରମ ଦିନରେ ତ ଏଇ କଅଁଳିଆ ଆମ୍ବର ଚାରୁ ପାଣି ଥରେ ନିଶ୍ଚୟ ବନେଇ ଭାତ ସହିତ ଖାଆନ୍ତୁ।